ପୋଟଳର ନୂଆ ଆଇଟମ୍ ପାଇଁ ପ୍ରଥମେ ପୋଟଳର ଉପର ଚୋପାକୁ ଛଡ଼ାଇ ଭଲ ଭାବରେ ଧୋଇ ତାକୁ କୋରି ନେବା, ମଞ୍ଜିକୁ ଅଲଗା କରିଦେବା। ବର୍ତ୍ତମାନ ବତୁରା ଯାଇଥିବା ବୁଟ ଡାଲି ସହିତ ମଞ୍ଜିକୁ ପକାଇ ବାଟି ନେବା। ଟମାଟୋ, ଅଦା, ଜିରା, ଲଙ୍କା ଓ କାଜୁର ଗୋଟିଏ ପେଷ୍ଟ ବନେଇ ନେବା। କରେଇରେ ଅଳ୍ପ ତେଲ ଦେଇ ପ୍ରଥମେ ପୋଟଳକୁ ଅଳ୍ପ ଭାଜିଲା ପରେ ବଟା ହୋଇ ରଖାଯାଇଥିବା ବୁଟ ଡାଲି ସହିତ ଲଙ୍କା ଗୁଣ୍ଡ, ଲୁଣ ଓ ହଳଦୀ ଦେଇ ତାକୁ ଭଲ ଭାବରେ ଭାଜି ନେବା। ବର୍ତ୍ତମାନ ଗୋଟିଏ ପାତ୍ରକୁ କାଢ଼ି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ତାକୁ ଛୋଟ ଛୋଟ ସେପ୍ରେ କାଢ଼ି ନେବା ଆଉ ଅଳ୍ପ ତେଲରେ ଭାଜି ନେବା। ତାହା ଭାଜି ହେଇଗଲା ପରେ ଅଳ୍ପ ଆଳୁକୁ ମଧ୍ୟ ଆମେ ଭାଜି ନେବା। ଭାଜି ହେଇଗଲା ପରେ ତେଜପତ୍ର ଓ ଲଙ୍କାକୁ ତେଲରେ ଦେବା ପରେ କିଛି ଗରମ ମସଲାକୁ ଦେଇ ଫୁଟାଇ ନେବା। ତାପରେ ବଟା ହୋଇ ରଖାଯାଇଥିବା ଟମାଟୋ ଓ କାଜୁର ପେଷ୍ଟକୁ ଦେଇ ଭାଜି ନେବା। ଅଳ୍ପ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବା। ତାପରେ ଭଜା ହୋଇ ରଖାଯାଇଥିବା ଆଳୁକୁ ଦେଇ କଷି ନେବା। ଅଳ୍ପ ଗରମ ପାଣି ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଓ ଭଜା ହୋଇ ରଖାଯାଇଥିବା ପୋଟଳକୁ ଦେଇ ଫୁଟାଇ ନେବା। ପ୍ରସ୍ତୁତ ହେଇଯାଇଛି ପୋଟଳର ନୂଆ